ଆଜି ଆମର 27ତମ ରୁଚି ପ୍ରତିଭା ସମ୍ମାନ ପାଳିତ ହେଉଛି ଏବଂ ଏଠାରେ ଆମେ ବିଶିଷ୍ଟ ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ ଗେଷ୍ଟ ହିସାବରେ ଏବଂ ଆୱାର୍ଡ଼ ପାଇଁ ବି ବମ୍ବେରୁ ବାଙ୍ଗାଲୋରରୁ କିଛି ଓଡ଼ିଆମାନଙ୍କୁ ନିମନ୍ତ୍ରଣ କରୁଛୁ ସେମାନଙ୍କୁ ପ୍ରାୟ ସମ୍ମାନିତ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଏଇ ଓଡ଼ିଶାର ଲୋକମାନେ ବାହାରେ ଯାଇ କିଭଳି ପ୍ରତିଭା କରୁଛନ୍ତି, କିଭଳି ଭଲ କରୁଛନ୍ତି, କିଛି ଛାତ୍ରଛାତ୍ରୀଙ୍କୁ ଦେଖିବୁ, କିଛି ଓଡ଼ିଶାକୁ ଦେଖିବୁ, ତାଦ୍ୱାରା ଆମେ ତାଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନେ ଦେଖିକି ଇନ୍ସପାୟାର୍ ହେବେ ଏବଂ ସେମାନେ ବଡ଼ ହେଲେ ଯେମିତି ଭଲ ମଣିଷ ହେବେ ଏବଂ ଭଲ ପାଠ ପଢ଼ିବେ। ତେଣୁ ଆମର ଏଇଟା ଆମର ଉଦ୍ଦେଶ୍ୟ, ସେଥିପାଇଁ ଆମେ ରୁଚି ପ୍ରତିଭା ଅନୁଷ୍ଠାନ କରିଛୁ। ରୁଚି ଦିଦି ହେଉଛି କିଛି ସ୍ତ୍ରୀ ଲୋକଙ୍କୁ ରୋଜଗାର ଦେବା ଏବଂ ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ଦେବା, ସେମାନଙ୍କୁ କିଛି କାମ ଯୋଗାଇ ଦେବା ରୁଚିର ଉଦ୍ଦେଶ୍ୟ। ତେଣୁ ଆମର ମସଲାର ଚାହିଦା ଯେଉଁଭଳି ବଢ଼ୁଛି, ସେମାନେ ବିକିଲେ ସେ କିଛି ଆର୍ଥିକ ଉପାର୍ଜନ କରିପାରିବେ, ସେଥିପାଇଁ ରୁଚି ଦିଦି ଗୋଟେ ପ୍ରୟାସ ଚାଲିଛି। ଓଡ଼ିଶାରେ 50,000 ରୁଚି ଦିଦି ତିଆରି ହେଲେ ସେମାନେ ବି ସ୍ୱାଭିମାନ ନିଜର ରୋଜଗାର ନିଜେ କରିପାରିବେ। ମୁଁ ପୁରା ଓଡ଼ିଶାକୁ ଆଜି ଏଇ ମହାପ୍ରତିଭା ସମ୍ମାନ ସମାରୋହ 2023 27ତମରେ ମୁଁ ସ୍ୱାଗତ ଜଣାଉଛି। ମୁଁ ପୁରା ଓଡ଼ିଶାକୁ ଆଜି ଏଇ ମଞ୍ଚକୁ ସ୍ୱାଗତ କରୁଛି। ଆମେ ପ୍ରତିଭାର ଆଜି ଏଇ ପୂଜା ଏଇ ସମ୍ମାନ କରିକି ଆମେ ଧନ୍ୟ ହେଇଯାଇଛୁ। ଆଜି ଏବେ ଆପଣ ଦେଖିପାରୁଥିବେ ସବୁ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଆମର ଏଇ ସମ୍ମାନ ପ୍ରତ୍ୟେକ ବର୍ଷ ଆମେ କରୁ, ଏଇ ସେଲିବ୍ରେସନ୍ ଆମେ କରୁ ତାଙ୍କର ପ୍ରତିଭାଙ୍କର, ତାଙ୍କର ଲିଡରସିପ୍ର, ତାଙ୍କର ସକ୍ସେସ୍ର। ଆଉ ଏଇ ସମ୍ମାନ କରିକି ଆମେ ମଞ୍ଚରେ ପ୍ରତ୍ୟେକ ସେଇ ଓଡ଼ିଆବାସୀଙ୍କୁ ଆମେ ଏଇଆ ଜଣାଇ ଦେବାକୁ ଚାହୁଁଛୁ ଯେ ତାଙ୍କ ଭିତରେ ବି ଗୋଟେ ସେଇ ଲିଡର ଅଛି, ଆଉ ସିଏ ବି ଦେଶ ଆଉ ଦେଶ ବାହାରକୁ ତାଙ୍କର ନାଁ ସୁନାମ କରିପାରିବେ, ତାଙ୍କ ନାଁ ଆହୁରି ବଡ଼ କରିପାରିବେ। ଆମେ ଆଜି ମେଟ୍ରିକ୍ ଟପର୍ସମାନଙ୍କୁ, ଏଚ୍ଏସ୍ସି ଟପର୍ ଆଉ ସିବିସି ଟପର୍ ଦୁଇ ଜଣଙ୍କୁ, ତାଙ୍କ ଟପର୍ଙ୍କୁ ସମ୍ମାନିତ କରୁଛୁ। ଆଉ ଏହି ସମ୍ମାନରେ ପ୍ରତ୍ୟେକ ସେ ଛାତ୍ରଛାତ୍ରୀ ଜନ୍ମରୁ ନେଇକି ଟପର୍ 10th ପରୀକ୍ଷା ପର୍ଯ୍ୟନ୍ତ ତାଙ୍କୁ ଆମେ ଏଇ ଇନ୍ସପିରେସନ୍ ଦେଉଛୁ ଯେ ତାଙ୍କ ଭିତରେ ବି ସେ ଟପର୍ ଅଛି, ଆଉ ସିଏ ବି ଏଇ ମଞ୍ଚକୁ ଆମ ସାଙ୍ଗରେ ସେୟାର କରିପାରିବେ, ସେଲିବ୍ରେଟ୍ କରିପାରିବେ ତାଙ୍କର ସକ୍ସେସ୍କୁ। ନମସ୍କାର। ଏଇଟା ତ ଈଶ୍ୱରଙ୍କର ଆଶୀର୍ବାଦ, ଲକ୍ଷେଶ୍ୱରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଶରଦ ବାବୁ ମୋର ଅତି ପ୍ରିୟ ମିତ୍ର, ଇଜ୍ ଏ ପାର୍ଟ ଅଫ୍ ମାଇ ହାର୍ଟ। ଏ ପ୍ରୋଗ୍ରାମ ସହିତ ମୁଁ ବହୁତ ଦିନରୁ ଜଡ଼ିତ, ଆଉ ଇଟ୍ ଗିଭ୍ସ ମି ଏ ଡିଫରେଣ୍ଟ ଥ୍ରିଲ୍। ବହୁତ ଦିନରୁ କହିଥିଲେ ମୋତେ, ମୁଁ କାଲିକଟରେ କାଲି ଥିଲି ଇନ୍ ଦେୟାର ଫାଉଣ୍ଡେସନ୍ ଡେ ଚୁଏ, ସୋ ସେଠୁ ମୁଁ ଆଜି ଭଗବାନଙ୍କ ଦୟାରୁ ପହଞ୍ଚି ପାରିଛି। ଆଉ ଏଇଟା ସବୁବେଳେ ଥ୍ରିଲ୍ ଦିଏ ଫର୍ ଏ ଭେରି ସ୍ପେଶାଲ ରିଜନ୍, ଇଟ୍ସ ଏ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରୋଗ୍ରାମ ଅଲ୍ ଟୁଗେଦର। ମାନେ କଳା ଆଉ ଆମର ଯେଉଁ ପ୍ରତିଭାକୁ ସମ୍ମାନ ଦେବା, ଖୋଜିକି ବାହାର କରିବା, ଆଉ ଛୋଟ ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରିବା, ଆଜିକା ଦିନର ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ସିଏ ନିରବଚ୍ଛିନ୍ନ ଭାବରେ 27 ବର୍ଷ ହେଲା କରିଆସୁଛନ୍ତି, ଆଉ ଯେଉଁଥିପାଇଁ ହୁଏତ ଏ ଦେଶ ଆହୁରି ଆଗକୁ ଆସିବ, ଏଇ ଛୋଟ ଛୋଟ ପିଲାମାନେ ଗୋଟେ ବଡ଼ ନାଗରିକ ହେବେ ଏବଂ ଆମ ଭାରତକୁ ବହୁତ ଆଗକୁ ନେଇଯିବେ ଆଜ୍ ଦ ନେକ୍ସଟ ଟେକ୍ନୋଲୋଜି ସୁପର ପାୱାର। ସବୁଠୁ ବଡ଼ ଜିନିଷ ମୁଁ ପ୍ରତ୍ୟେକ ପିଲାଙ୍କୁ କହିବି, ନିଜ ଦେଶକୁ ଭଲ ପାଅ, ଜୀବନର ସହିତ ଭଲ ପାଅ। ଆମ ଦେଶରେ ପାୱାର ଅଛି, ୱି ଆର୍ ପ୍ରାଉଡ୍ ଇଣ୍ଡିଆନ୍ସ, ଏଭ୍ରିଥିଙ୍ଗ ଇଜ୍ ପସିବଲ୍ ଇନ୍ ଦିସ୍ କଣ୍ଟ୍ରି। ଆଉ ଆଜି ଆମର ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ନିଆରା ସ୍ଲୋଗାନ ଅଛି, ଆତ୍ମନିର୍ଭର ଭାରତ, ଆମେ ପ୍ରତ୍ୟେକ ଡିଫେନ୍ସ ଇକ୍ୱିପମେଣ୍ଟ, ମିସାଇଲ୍ସ ଟୁ ନେଇ, ଟ୍ୟାଙ୍କ ଟୁ ନେଇ, ଏୟାରକ୍ରାଫ୍ଟ ଟୁ ନେଇ, ଏଭ୍ରି ଇଲେକ୍ଟ୍ରୋନିକ୍ସ ଆମେ ନିଜେ କରିବା। ପାୱାର ଆମ ଇଣ୍ଡଷ୍ଟ୍ରିରେ ଅଛି, ପାୱାର ଭାରତରେ ଅଛି, କେବଳ ଫରକ ଏତିକି, ବିଗତ ଅତୀତରେ ଏହି ପାୱାରରେ ସିଲିକନ ଭ୍ୟାଲି ଝଟକୁଥିଲା, ଆଜି ଭାରତ ଝଟକିବ ଏବଂ ପୁରା ଦୁନିଆକୁ ମିସାଇଲ୍ କରିକି ଦେଖାଇବ।